ଆଜି ବ୍ରେକଫାଷ୍ଟରେ ମୋତେ କହିଲେ ଟିକେ ପରଟା ଭଜା ବନେଇଲୁ, ବଟ୍ ଆଳୁ ଭଜା ଖାଇବାକୁ ମୋତେ ଇଚ୍ଛା ନଥିଲା ଆଜି। ତ ଦେଖିଲି ଫ୍ରିଜରେ ଗୋଟେ ବନ୍ଧାକୋବି ଅଛି। ତାଙ୍କୁ କହିଲି, ବନ୍ଧାକୋବି ଭଜା ବନେଇବି, ଖାଇବ? କହିଲେ, ନା ନା, ବନ୍ଧାକୋବି ଭଜା, ତରକାରୀ ଏସବୁ କିଛି ବି ମୁଁ ଖାଇବିନି, ଆଉ କିଛି ବନା। ତାଙ୍କୁ କିଛି ନ ଜଣେଇକି କ'ଣ କଲି, କଡ଼େଇରେ ଟିକେ ସୋରିଷ ତେଲ ପକାଇଦେଲି, ତେଜପତ୍ର, ଡାଲଚିନି ଖଣ୍ଡେ ପକାଇକି ପିଆଜକୁ ଭାଜିଦେଲି ବଢ଼ିଆ ଭାବରେ, ଜିରା ଟିକେ ପକାଇକି। ଦେନ୍ କ'ଣ କଲି, ଅଦା, ରସୁଣ, କଞ୍ଚା ଲଙ୍କାର ଗୋଟେ ଛେଚା କରିଥିଲି, ପୁରା ହାଫ୍ ସ୍ପୁନ୍, ତାକୁ ପକାଇକି ବଢ଼ିଆ ଭାବରେ ଭାଜିଦେଲି। ଦେନ୍ କଞ୍ଚା ଆଳୁକୁ ଚୋପା ଛଡ଼େଇକି କାଟି ଦେଇଥିଲି ଛୋଟ ଛୋଟ କ୍ୟୁବ୍ ସାଇଜ୍ର, ଗ୍ରୀନ୍ ମଟରକୁ ମିଶେଇକି ଭାଜିଲି ଭଲ ଭାବରେ। ଦେନ୍ କଟା ଟମାଟୋକୁ ରଫଲି କାଟି ଦେଇଥିଲି, ଟମାଟୋକୁ ତାକୁ ଭାଜିଦେଲି। ଦେନ୍ କୋବିକୁ ପତଲା ପତଲା କାଟିକି ରଖିଥିଲି, ତାକୁ ଭଲ ଭାବରେ ଧୋଇକି ଆଡ଼୍ କରିଦେଲି। ଦେନ୍ ତା ଉପରେ ବେସିକ୍ ମସଲା ଯେମିତିକି ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ମୁଁ ଆଡ଼୍ କରିଛି କିଚେନ୍ କିଙ୍ଗ ମସଲା ଆଉ ଆମର ମିଟ୍ ମସଲା ଟିକେ। ତାକୁ ବଢ଼ିଆ ଭାବରେ ଗୋଳେଇ ଦେଲି। ଘୋଡ଼େଇକିନା ତାକୁ ଲୋରୁ ମିଡ଼ିୟମ୍ କି ଟିକେ ମଝିରେ ମଝିରେ ହାଇ ବି କରୁଥିବେ, କାରଣ କୋବି ବେଶୀ ସିଝିଗଲେ ଭଲ ଲାଗେନି, ଟିକେ କ୍ରଞ୍ଚିନେସ୍ ରହିଲେ ମସ୍ତ ଲାଗେ। ଦେନ୍ ଯେମିତି କୋବି ଦେଖିଲି, ମାନେ ମୋ ଅନୁସାରେ ଯେତିକି ସିଝିବା କଥା ସିଝିଗଲା, ଉପରେ କ୍ୟାପ୍ସିକମ୍ କାଟିକି ପକାଇଦେଲି। କ୍ୟାପ୍ସିକମ୍ ବି ବେଶୀ ସିଝିଲେ ଭଲ ଲାଗେନି, କ୍ରଞ୍ଚିନେସ୍ ରହିଲେ ବଢ଼ିଆ ଲାଗେ। ଦେନ୍ ଉପରେ ଧନିଆ ପତ୍ର ପକାଇକି ତାଙ୍କୁ ଦେଲି, ସର୍ଭ କଲି ପରଟା ସହିତ। କହିଲେ, ତୋତେ ପା ମନା କରିଥିଲି ବନେଇବା ପାଇଁ। ଆଉ ଯେମିତି ଖାଇଦେଲେ, କହିଲେ, ଆରେ ୱା, ବହୁତ ବଢ଼ିଆ ଲାଗୁଛି ତ। ଥରେ ଏମିତି ବନେଇକି